ନମସ୍କାର, ମୁଁ କୁମାର ବାପି। ଆଉ ସପ୍ତର୍ଷି ଏଣ୍ଟରଟେନମେଣ୍ଟରେ ଚିତ୍ତରଞ୍ଜନ ସାହୁଙ୍କର ପ୍ରଯୋଜନାରେ ଏ ଗୀତଟି ହେଇଛି, ଯେଉଁ ଗୀତକୁ ଲେଖିଛନ୍ତି ପିଙ୍କୁନ ଜେନା ଏବଂ ତା'ର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଆମର ଜିତ୍ ବରାଳ। ତାଙ୍କର ମୁଁ ମଧ୍ୟ ଆଗରୁ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛି, ଆଉ ଆଶା କରୁଛି ଆପଣମାନଙ୍କୁ ଏ ଗୀତ ବହୁତ ଭଲ ଲାଗିବ, ଯେଉଁ ଗୀତ ଆଜି ଆମର ସଞ୍ଜୟ ମହାରଣାଙ୍କ ଷ୍ଟୁଡ଼ିଓରେ ଆଜି ରେକର୍ଡ଼ିଂ ହେଇଛି। ବହୁତ ବଢ଼ିଆ ହେଇଛି ଗୀତଟି, ଆପଣମାନେ ଶୁଣିଲେ ନିଶ୍ଚିତ ଆପଣମାନଙ୍କୁ ମନକୁ ଛୁଇଁବ। ଭାଙ୍ଗେ ତାକୁ ପାରିବୁନି ଯୋଡ଼ି, ତାକୁ ପାରିବୁନି ଯୋଡ଼ି, ତାକୁ ପାରିବୁନି ଯୋଡ଼ି, ତାକୁ ପାରିବୁନି ଯୋଡ଼ି। ଥିଲା ଯଦି ମନରେ ତ ଏତେରେ ଛଳନା, କରୁଥିଲୁ କାହିଁ ମିଛ ପ୍ରେମର ବାହାନା। ଥିଲା ଯଦି ମନରେ ତ ଏତେରେ ଛଳନା, କରୁଥିଲୁ କାହିଁ ମିଛ ପ୍ରେମର ବାହାନା। ଅଧା ବାଟେ ଚାଲିଗଲୁ ହାତ ମୋ ଛାଡ଼ି, ତାକୁ ପାରିବୁନି ଧରି, ତାକୁ ପାରିବୁନି ଧରି, ତାକୁ ପାରିବୁନି ଧରି, ତାକୁ ପାରିବୁନି ଧରି। ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଜିତ୍ ବରାଳ। ସଞ୍ଜୟଙ୍କ ଷ୍ଟୁଡ଼ିଓରେ ଜଷ୍ଟ ଗୋଟେ ସ୍ୟାଡ଼ ଗୀତଟେ ରେକର୍ଡ଼ କଲୁ। ଏ ଗୀତକୁ ଲେଖିଛନ୍ତି ମୋର ସାନ ଭାଇ ପିଙ୍କୁନ ଜେନା, ଆଉ ଏହାର ପ୍ରଯୋଜନାରେ ଅଛନ୍ତି ଚିତ୍ତରଞ୍ଜନ ସାହୁ ଚିତ୍ତ ଭାଇ। ମୋର ଆଶା ଏ ଗୀତଟି ଗୋଟେ ଭଙ୍ଗା ମନର କଥା, ଗୋଟେ ଭାଙ୍ଗି ଯାଇଥିବା ହାରି ଯାଇଥିବା ପ୍ରେମୀଙ୍କ ହୃଦୟର କଥା। ଆକୁ ଲେଖିଛନ୍ତି ପିଙ୍କୁନ, ଆମର ଭଲ କନସେପ୍ଟ ଲେଖିଛନ୍ତି, ମୋର ଆଶା ସମସ୍ତଙ୍କ ମନକୁ ଛୁଇଁବ। ନେକ୍ସଟ ଟାଇମ୍ ମୋର ଗୋଟେ ସେମିତି ଭଙ୍ଗାଇବା ହୃଦୟର କଥା ଆସୁଛି, ଅନନ୍ୟା ତୁ ଲଗେଇଦେଲୁ ମୋ ଛାତିରେ ନିଆଁ, ଏ ଓଡ଼ିଆ ଏକ୍ସପ୍ରେସ୍ ଦେଖିବେ ଆପଣ। ଜୟ ଜଗନ୍ନାଥ। ବିଶ୍ୱାସ ଥିଲା କେତେ ଭରସା ଥିଲା, ଭାଙ୍ଗି ଦେଲୁ ମନ ଆଜି ମଉଳି ଗଲା। ହଁ ବିଶ୍ୱାସ ଥିଲା କେତେ ଭରସା ଥିଲା, ଭାଙ୍ଗି ଦେଲୁ ମନ ଆଜି ମଉଳି ଗଲା। ପ୍ରେମ ବି ଥିଲା କେତେ ସ୍ୱପ୍ନ ବି ଥିଲା, ସାଉଁଟି ବାଗରୁ ପାଉଁଶ ହେଲା। ଯୋଉ ଆଖିରେ ମୁଁ ତତେ ଦେଖୁଥିଲି ସେ ଆଖିକୁ ତୁ ଦେଇଛୁ ଠକି, ତାକୁ ପାରିବୁନି ଦେଖି, ତାକୁ ପାରିବୁନି ଦେଖି, ତାକୁ ପାରିବୁନି ଦେଖି, ତାକୁ ପାରିବୁନି ଦେଖି। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଢେଙ୍କାନାଳ ଟିମ୍ ତରଫରୁ ପ୍ରଥମ କରିକି ଆପଣଙ୍କ ଓଡ଼ିଶାବାସୀଙ୍କୁ ଆମର ଏକ ନୂତନ ଭେଟି ଦେବା ପାଇଁ ଯାଉଅଛୁ ହୃଦୟର ସେ ଗୀତକୁ ନେଇକି। ହୃଦୟ ତ ଅନେକ ଥରେ ଭାଙ୍ଗି ଅନେକ ଥରେ ଯୋଡ଼ା ହେବ, କିନ୍ତୁ ସେ ଯୋଡ଼ି ହେବା ଆଉ ଭାଙ୍ଗିବା ଭିତରେ ଯେଉଁ ଆବେଗ ଥାଏ, ସେ ଆବେଗକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ନୂତନ ଏକ ପ୍ରୟାସରେ। ଗୀତଟିକୁ ଗାଇଛନ୍ତି କୁମାର ବାପି ଏବଂ ଏଥିରେ ଲେଖିଛନ୍ତି ପିଙ୍କୁନ ଜେନା, ମ୍ୟୁଜିକ୍ ଦେଇଛନ୍ତି ଜିତ୍ ବରାଳ। ଦେଖିବେ ତିନି ଜଣଙ୍କର ଯୋଡ଼ି ଆପଣଙ୍କୁ କ'ଣ ଉପହାର ଦେଇପାରେ, ଆଶା କରେ ନିଶ୍ଚୟ ଭଲ ଲାଗିବ। ପାଉଥିଲି ଭଲ ତତେ ପାଗଳ ଭଳି,
ନିଷ୍ଠୁର ହେଇ ତୁ ଦେଲୁ ମୋ ଛାତି ଜାଳି ପାଉଥିଲି ଭଲ ତତେ ପାଗଳ ଭଳି ନିଷ୍ଠୁର ହେଇ ତୁ ଦେଲୁ ମୋ ଛାତି ଜାଳି ଅଧୁରା ବାଟ ଆଉ ପାରୁନି ଚାଲି ତୋ ସ୍ମୃତିକୁ ଛୋରି ନୀତି ମରୁଛି ଖାଲି ଯୋଉ ଛାତିରେ ତ ନା ଲେଖିଥିଲି ସେ ନାକୁ ଦେଇଛୁ ପଛି ତାକୁ ପାରିବୁନି ଲେଖି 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 ତାକୁ ପାରିବୁନି ଲେଖି। ହ୍ୟାଲୋ ହାଏ ନମସ୍କାର, ମୁଁ ଗୀତିକାର ପିଙ୍କୁନ ଜେନା। ସପ୍ତର୍ଷି ଏଣ୍ଟରଟେନମେଣ୍ଟ ଆନୁକୂଲ୍ୟରେ ଏବଂ ଚିତ୍ତରଞ୍ଜନ ସାହୁଙ୍କ ପ୍ରଯୋଜନାରେ ଆମର କଟକରେ ସଞ୍ଜୟ ମହାରଣାଙ୍କ ଷ୍ଟୁଡ଼ିଓରେ ଆଜି ଏକ ସୁନ୍ଦର ଗୀତଟିଏ ପ୍ରସ୍ତୁତ କରାହେଲା। ମୁଖ୍ୟତଃ ଗୀତଟି ଏକ ନିଚ୍ଛକ ପ୍ରେମ କାହାଣୀ ଏବଂ ହୃଦୟ ବିଦାରକ ଗୀତ, ଯାହାକୁ ସଙ୍ଗୀତରେ ସଜାଇଛନ୍ତି ଜିତ୍ ବରାଳ ଭାଇ ଏବଂ ଯାହାକୁ ଗାଇଛନ୍ତି କୁମାର ବାପି ଭାଇ। ଗୀତଟି ବେଶ୍ ମନଛୁଆଁ ଏବଂ ହୃଦୟସ୍ପର୍ଶୀ ହୋଇଛି, ଆଶା କରେ ଆପଣମାନଙ୍କ ମନକୁ ବେଶ୍ ଛୁଇଁବ। ମୁଖ୍ୟତଃ ଗୀତଟି ଆଜିକାଲି ଯେଉଁ ସମାଜରେ ଘଟୁଥିବା ପ୍ରେମ ଏବଂ ଧୋକାକୁ ନେଇ ଗୀତଟିର ରୂପରେଖ ଆମେ ଦେଇଛୁ, ବହୁତ ପରିଶ୍ରମ କରିଛୁ, ସଫଳତା ସାଉଣ୍ଡିବାକୁ ଚେଷ୍ଟା କରିଛୁ, ଆଶା କରେ ଆପଣମାନଙ୍କ ମନକୁ ବେଶ୍ ଛୁଇଁବ। ନମସ୍କାର, ମୁଁ ସଞ୍ଜୟ ମହାରଣା, ସାଉଣ୍ଡ ରେକର୍ଡ଼ିଷ୍ଟ। ଆଜି ଗୋଟେ ବହୁତ ଭଲ ଗୀତଟେ ଏଇ ମୋ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହୋଇଛି, ଯାହାକୁ ଗାଇଛନ୍ତି ଆମର କୁମାର ବାପି ଭାଇ, ଆଉ ଏହାର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଜିତ୍ ବରାଳ, ଗୀତଟିକୁ ଲେଖିଛନ୍ତି ପିକୁନ ଜେନା। ଆଉ ବହୁତ ସୁନ୍ଦର ଗୀତଟି, ଆପଣ ଶୁଣିଲେ ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ, ଆଉ ହୃଦୟକୁ ଛୁଇଁଲେ ଆପଣ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ, ଆଉ ସେୟାର୍ ବି କରିବେ। ଧନ୍ୟବାଦ।